ତ ଦେଖନ୍ତୁ, ଏଇଟା ହେଉଛି ବାର୍ବିକ୍ୟୁ ନେସନ ବକ୍ସ। ଆଉ ବକ୍ସରେ କେତେ ସାରା ଆଇଟମ୍ ଆସିଛି, ତା ଭିତରେ କ'ଣ ସବୁ ଅଛି, ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ମାନେ ଏତେ ଘଟିଆ ଜିନିଷ ବନେଇକି ଦେଉଛନ୍ତି, ଖାଲି ଚିକଣିଆ ପ୍ୟାକେଟ୍ ବନେଇକିରି ସବୁ ଲୋକମାନଙ୍କୁ ପଟି ମାରୁଛନ୍ତି, ନହେଲେ ଆହୁରି କିଛି ନାହିଁ। ନମସ୍କାର ଯୋଜନା, ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲ ଥିବେ। ଆଉ ଫ୍ରେସ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ପ୍ରିଭିୟସ୍ ଭିଡ଼ିଓରେ ଏତେ ସାରା ବଢ଼ିଆ କମେଣ୍ଟ କଲେ, ଏତେ ସାରା ମାନେ ଭଲ ପାଇ ଦେଲେ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ସେମିତି ସପୋର୍ଟ କରନ୍ତୁ, ସପୋର୍ଟ କରିବା ଦରକାର, ସେମିତି ସପୋର୍ଟ କରନ୍ତୁ। ତ ଏବେ ହେଇଛି ସକାଳ 10:30, ବହୁତ ଲେଟ୍ରେ ଆଜି ଉଠିଲି, ଆଉ ଟିକେ ଟିକେ ଦରଜ ବି ହେଇଯାଇଛି, ଯେହେତୁ କାଲି ଜିମ୍ ଯାଇଥିଲି ଟିକେ ଦରଜ ହେଇଯାଇଛି। ଆଉ ଉଠି ଉଠିବା ଟିକେ ଉଷୁମ ପାଣି ପିଉଛି। ଆଉ ଗୋଟେ ପିଲା ଦେଖ, ଏଠି ବସିକି ବି ଡ୍ୟାନ୍ସ କରୁଛି। ଏଇଟା ଆଳୁ, କି ହସ କ'ଣ କହୁଛୁ? ପୁରା କହି କହି ଯାଉଛୁ ଗରମ ପାଣିଟା। ଇଏ ଆସିଲା ଆମର ବ୍ରେକଫାଷ୍ଟ, ଗାଜର ଆଉ କୋବି, ପିଆଜ, କାକୁଡ଼ି କାକୁଡ଼ି ପନିର ବୋଧେ, ଲଙ୍କା, ଏସବୁ ପଡ଼ିଛି ଆଉ। ଆଉ ଆପଣମାନେ ଭାବୁଥିବେ କି ମୁଁ ମାନେ ଡାଏଟ୍ କରୁଛି, ଡାଏଟ୍ ଫାଏଟ୍ କିଛି ବି ନାହିଁ, ଖାଲି ଏକ୍ସରସାଇଜ୍ଟା ଟିକେ ଆଡ୍ କଲି ଲାଇଫ୍ ଷ୍ଟାଇଲ୍ରେ, ଆଉ କିଛି ନାହିଁ। ଯେଉଁଟାକି ଟୋଟାଲ୍ ଛାଡ଼ିଦେଇଥିଲି, ତ ଲକ୍ଡାଉନ୍ ଥିଲା, ମୁଁ ଯେତେବେଳେ 15 ଦିନ 5 କେଜି ୱେଟ୍ ଲସ୍ କରିଥିଲି, କିଛି ଏକ୍ସରସାଇଜ୍ ନ କରିକି, ଖାଲି ଡାଏଟ୍ରେ, ବୁଝିପାରିଲ ତ? ତ ମୋତେ ଭଲରେ ଜଣା ଡାଏଟ୍ କେମିତି କରେ, ମୁଁ ଯେମିତି ଖାଇ ଜାଣିଛି ସେମିତି କମେଇବି ଜାଣିଛି। ଆଉ ଗୋଟେ ଜିନିଷ ହେଲା, ମୁଁ ବଡି ବି ସେଭଳିଆ ମୁଁ ଯେମିତି କହିଲି, ମାନେ କ'ଣ କହିଲେ, ସାଙ୍ଗେ ସାଙ୍ଗେ ଖାଇବି, ସାଙ୍ଗେ ସାଙ୍ଗେ ଲାଗିଯିବ, ନ ଖାଇଲି ଛାଡ଼ିଦେବି, ସାଟ୍ କି ପତଳା ହେଇଯିବି, ମାନେ ଏଇଭଳିଆ ମୋ ବଡିଟା। ତ ମୋର ଏବେ କିଛି ଛାଡ଼ିବାର ନାହିଁ, ଖାଲି ଗୋଟେ ଜିନିଷ ଛାଡ଼ିବାର ଅଛି, ଲୁଣ ଚିନି ତ ପୁରା ଟୋଟାଲ୍ ଛାଡ଼ିବାର ଅଛି, ମଇଦା ଛାଡ଼ିବାର ଅଛି, ଆଉ ତା'ର ସଫିସିଏଣ୍ଟ ପାଣି ପିଇବାର ଅଛି। ଆଉ ବାକି ସବୁ ଜିନିଷ ଖାଇବି, ଟିକେ କମ୍ କ୍ୱାଣ୍ଟିଟିର ଖାଇବି, ଆଉ ଭାତ ଟିକେ ଅଳ୍ପ ଖାଇବି, ମଟନ୍ ଟିକେ ଅଳ୍ପ ଟିକେ ଖିଆ ହବ, ଚିକେନ୍ ବିରିୟାନି ଚଳିବ, ଏସବୁ ଜିନିଷ। ଆଉ ଫ୍ରାଏଡ୍ ଆଇଟମ୍ ଟିକେ ଖିଆବନି, ଏତିକି ହେଲେ ଡାଏଟ୍। ଆଉ ମାନେ ନୁହେଁ ଯେ ସବୁ ଛାଡ଼ିଦେବି, ଘାସ ଖାଇବି, ଏ ସେଇ ସିଷ୍ଟମ୍ ନାହିଁ, ସବୁ ଖିଆ ହବ, ଏକ୍ସରସାଇଜ୍ ହବ। ଏ ଯେଉଁ ମେନ୍ ଜିନିଷ ଚିନିଟା ଆଉ ମଇଦା, ଲୁଣ, ପାଣି ସଫିସିଏଣ୍ଟ ପିଆ ହବ, ଏସବୁ ଜିନିଷ ଟିକେ ହବ ଆଉ, ତା'ପରେ ଅଟୋମେଟିକ୍ ୱେଟ୍ ଝଡ଼ିବ, କିଛି ଟେନସନ୍ ହବାର ନାହିଁ, ଏତେ ତରତରୀ ହବାର ନାହିଁ, ଆରାମସେ ଧୀରେ ଧୀରେ ଝଡ଼ିବ, ଯେଉଁଟା ଏଇଟା ଭଲ ଆକ୍ଚୁଆଲି, ଦେହ ବି କିଛି ଖରାପ ହବନି। ଆଉ ପୁରା ବାଡ଼େଇ ଛାଟି ହେଇକି ଖାଲି ନ ଖାଇକି ପେଟକୁ ପୁରା ମାନେ ଖାଲି ରଖିକି ପେଟ ଗ୍ୟାସ୍ ଫ୍ୟାସ୍ କରି ରଖିବା, ତ ସେଥିରେ କିଛି ଲାଭ ନାହିଁ। ହଁ, ଆଉ ଗୋଟେ ଜିନିଷ, ଯେତେବେଳେ ଭୋକ ଲାଗିବ, ଧରନ୍ତୁ ଆପଣ ଅଳ୍ପ ଅଳ୍ପ ଖାଇଲେ, ଯେତେବେଳେ ବାଇ ଚାନ୍ସ ଭୋକ ଲାଗୁଛି, 2:30 ତରଭୁଜ ଅଛି, କଟା ହବ, ବଡ଼ ବାଡ଼ିକିରି ଖିଆ ହବ, ବଡ଼ ବାଡ଼ିକିରି ରେଡ଼ି ହେଉଛି ଆଜିର ସ୍ୟାଣ୍ଡୱିଚ୍ ସକାଳୁ ସକାଳୁ। ମୋବାଇଲ୍ ହେଉଛି, କାଲି ରାତିରେ ଭିଡ଼ିଓ ଏଡ଼ିଟ୍ କଲି, ତା'ପରେ ଏକ୍ସପୋର୍ଟ କଲି, ଏକ୍ସପୋର୍ଟ ପାଖାପାଖି ବହୁତ ସମୟ ଲାଗିଲା, ଏକ୍ସପୋର୍ଟ ହେଇକି ଫେରେ ଅପଲୋଡ଼୍ କଲି, କାରଣ ମୁଁ ଜାଣିଛି ଶୋଇପଡ଼ି ମାନେ ଲେଟ୍ରେ ଉଠିବି, ସେଥିରେ ଅପଲୋଡ଼୍ କରିଦେଲି, ସିଏ ପୁଣି ଟାଇମ୍ ଲାଗିଲା, ଏମିତି ହେଇକି ରାତି 3:00 କାଲି ଶୋଇଛି। ତ ସକାଳ 7:00 ବେଳୁ, 7:30 ବେଳୁ ଦେଖିଲି, ସାଙ୍ଗେ ସାଙ୍ଗେ ଆଲାର୍ମ ଦେଇଦେଇଥିଲି, ଉଠିଲି, ସାଙ୍ଗେ ସାଙ୍ଗେ ପବ୍ଲିଶ୍ କରିଦେଲି, ଫେର ଶୋଇପଡ଼ିଲି। ତ ଏବେ ଯାଉଛି ଗାଡ଼ିଟା ଟିକେ ଧୋଇବା ପାଇଁ, ଗାଡ଼ିଟା ପୁରା କାଚରା ହେଇଯାଇଛି, ତାକୁ ନେଇକି ଦେଇଦେବି, ଦେଇଦେଇକି ପଳାଇ ଆସିବି, କାହିଁକିନା ଯେଉଁଭଳିଆ ଖରା ହେଉଛି ସେଠି ରହି ହେବନି, ବହୁତ ସମୟ ଲାଗିବ, ତ ଦେଇଦେଇକିରି ଘରକୁ ପଳାଇ ଆସିବି, ତା'ପରେ ଯିବି 4:00 ନେବାକୁ ଆଉ। ଗାଡ଼ିଟା ଦେଇଦେଇଛି, ଆଜି ଭାବୁଛି ଜିମ୍ଟା ଟିକେ ଜଲ୍ଦି ପଳାଇବି, କାରଣ ସନ୍ଧ୍ୟାବେଳକୁ ମୁଁ କାଲି ଟିକେ ଲେଟ୍ରେ ଗଲି ଆକ୍ଚୁଆଲି, ଜଣଙ୍କୁ ଅପେକ୍ଷା କରିକା, ତ ଲେଟ୍ ହେଇଯାଉଛି, ତ ଭଲ ଲାଗୁନି, ଲେଟ୍ ହେଲା ବେଳକୁ କ'ଣ ହେଉଛି ନା, ମୁଁ ଆସିଲା ବେଳକୁ ଏଡ଼ିଟ୍ କଲାବେଳକୁ ଟାଇମ୍ ଲାଗୁଛି, ତ ଆଜି ସେ ଭାବିଛି ଖାଇକି ସେ ଲଞ୍ଚ କରି ସେ 4:00-5:00 ବେଳକୁ ପଳାଇବି, ଘଣ୍ଟାଟା ଖଣ୍ଡେ ଟିକେ ଏକ୍ସରସାଇଜ୍ କରିଦେଇ ପଳାଇ ଆସିବି ଆଉ। ଇଆଡ଼େ ଆସ, ଇଆଡ଼େ ଆସ, ହଁ ଇଆଡ଼େ ଇଆଡ଼େ ଚଲେଇକି ଆସେ, ଚଲେଇକି ଆସେ, ଗୋଡ଼ରେ ଚଲେଇକି ଆସେ, ଆରେ ବସିକି ଚଲେଇକି ଆସେ, ତୁ ଠିଆ ହେଇ ଗଡ଼ଉଛୁ କ'ଣ? ହଁ ଗୋଡ଼ରେ ଏମିତି ଏମିତି ପାଦ, ହଁ ସେଇଟା, ହଁ ଆସେ, ସେଠି ପିଲା ଗଡ଼େଇ ଗଡ଼େଇ ହିଁ ଯିବ। କେବେ ଶିଖିବୁ ଗାଡ଼ି ଚଲେଇବା? ନା ସାଡ଼େ ନାହିଁ, ବାହାରକୁ ଯିବାର ନାହିଁ, ବାହାରକୁ ଯିବାର ନାହିଁ, ବାହାରକୁ ଯିବାନି, ଏବେ ଖରା ହେଉଛି, ପରେ ପରେ ନା, ଏବେ ଯିବା ନାହିଁ ବାହାରକୁ। ତ ଏବେ ଜଷ୍ଟ ଗାଧୁଆ ପାଧୁଆ ସବୁ ସରିଲା, ଆଜି ଯେହେତୁ ବୁଧବାର, ଆଜି ମାମା କହୁଥିଲା ମାନେ ମାମୁ ମୋ ପାଇଁ ଗୋଟେ ବାର୍ବିକ୍ୟୁ ନେସନ୍ ଆମେ ଯିବା, ତ ଆକ୍ଚୁଆଲି ପ୍ରିୟା ଯାଇପାରିବନି, ଆଉ ଖାଲି ତ ମାମାକୁ ନେଇକି ଯାଇପାରିବିନି, ଏବେ ପାଇଁ ତ ଯାଇପାରିବିନି, କାହିଁକିନା ବାର୍ବିକ୍ୟୁ ନେସନ୍ ଅବେ ଯଦି ଯିବା, ସେଇଟା ଆକ୍ଚୁଆଲି କ'ଣ ବାର୍ବିକ୍ୟୁ ନେସନ୍ ନୁହଁ, ସେଇଟା ହେଉଛି ବରଯାତ୍ରୀ ହେଲା, ତ ତା ପାଇଁ ପେଟ ପେଟ ପୁରା ଖାଲି କରିକି ପୁରା ପ୍ରିପେୟାର ହେଇକି ଯିବାକୁ ପଡ଼ିବ, ତ ଏବେ ପାଇଁ ତ ନୁହଁ। ତ ମୁଁ ସେଥିପାଇଁ ବାର୍ବିକ୍ୟୁ ନେସନ୍ ନନଭେଜ୍ ବକ୍ସ ଗୋଟେ ଅର୍ଡ଼ର କରିଦେଇଛି, ପୁରା ମାନେ କ'ଣ କଲେ ପୁରା ମସ୍ତ ମସ୍ତ ଆଇଟମ୍ ସବୁ ଆସିବ, ଆଉ ମୁଁ କେବେ ବି ଆଗରୁ ବାର୍ବିକ୍ୟୁ ନେସନ୍ ଖାଇନି, କେବେ ବି ନୁହେଁ, ବୁଝିଗଲେ, ତ ଆମ ଘରେ କିଏ ବି ଖାଇନାହାନ୍ତି, ତ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍, ଦେଖିବା କେମିତି କ'ଣ ରହୁଛି, ଗୋଟେ ଫୁଡ୍ ରିଭ୍ୟୁ ହେଇଯିବ। ତ ଏବେ ଜଷ୍ଟ ଆସିକି ବକ୍ସଟା ପହଞ୍ଚୁଛି, ଆସିଲା ପରେ ଉପରକୁ ନେଇକି ଖୋଲାଖୋଲି କରିକି ଟିକେ ଘୋଗା କରିବା ଆଉ। ତ ଫାଇନାଲି ଦେଖନ୍ତୁ, ଆମର ବାର୍ବିକ୍ୟୁ ଇନ୍ ଏ ବକ୍ସ ଆସିକି ପହଞ୍ଚି ଯାଇଛି, ଆଉ ୱେଟ୍ ବି ଭଲ ଅଛି ପାଖାପାଖି, କେତେ ଦେଖେଛି, ପରିବା ମାମା ତଳେ ଅଛନ୍ତି, ଆମେ ଏଗୁଡ଼ା ସବୁ ଖୋଲିଦେବା, କ'ଣ କ'ଣ ଆସି ଦେଖିଦେବା, ନହେଲେ ପରି ଆସିବ ମାନେ ଘାଣ୍ଟିବ ପକେଇକି, ଆଉ ପରି ଆସିବ ମାନେ ତା ଏକ୍ସପ୍ରେସନ୍ଟା ଦେଖିବେ, ମାନେ ସେ ପୁରା ବାହୁଳ ହେଇଯିବ, ବାହାରେ ଜୋର ଗରମ ହେଉଛି, ଏ ରୁମ୍ଟା କ'ଣ କଲେ ପୁରା ପାଚିକି ଥିଲା, ଏସିଟା ଲଗେଇଲେ ତଥାପି କାମ କରୁନି, ତଥାପି ଝାଳ ଗୁଦ୍ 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 ହେଇବା ଅଛି, ଏସି ସେତେବେଳେ ଲଗେଇଲେନି, ତଥାପି କାମ କରୁନି, ଏସି ପୁରା ବଢ଼ିଆ ସିଲ୍ କରିକି ଦେଇଛନ୍ତି ଆଉ, ଚିରି ଦେଉନୁ ଏମିତି ଡାଇରେକ୍ଟ, କ'ଣ ସେଟା ରଖିବୁ ନା କ'ଣ,
ଏଇଟା ହେଉଛି ବ୍ରାଉନି ହେଇଥିବ, ହଁ ପୁରା ଗରମ ଅଛି ବ୍ରାଉନିଟା। ଆଉ ଏଇଟା ଗୋଟେ ଚଟନି ଅଛି, ଏଇଟା ଗୋଲାପଜାମୁନ। ଛାଡ଼ ସବୁ ଗୋଟେ ଗୋଟେ ବାହାର କରିଦେବା ଫାଷ୍ଟ, ତାପରେ ଦେଖିବା ନେକ୍ସଟ ଖୋଲିବା। ଏଇଟା ଗୋଟେ ପୁରା ଗରମ ଗରମ, ଆକ୍ଚୁଆଲି ମୁଁ ଭାବିଲି ନଥିଲି ଏତେ ଗରମ ଥିବ, ପାଖାପାଖି ଲାଗିଲା ଅଧଘଣ୍ଟେ 45 minutes ଲାଗିଲା, କିନ୍ତୁ ଗରମ ଅଛି ସବୁ। ଏଇଟା କ'ଣଟା? ଆଚ୍ଛା ଏଇଟା ପରଟା ହେଇଥିବ, ଲଚ୍ଛା ପରଟା। ପ୍ୟାକିଂ ପୁରା ଜବରଦସ୍ତ, ତ ଦେଖନ୍ତୁ ଆହୁରି କେତେ ସାରା ପ୍ୟାକେଟ ଦେଖାଉଛି ଆପଣ, ହେଲା। ଏଇଟା ଲାଗିଯାଇଛି, ଟୋଟାଲ ଅଠା ହେଇକି ଲାଗିଯାଇଛି। ଏଇଟା କ'ଣଟା? ଆଚ୍ଛା ସ୍ପୁନ୍ ବି ଦେଇଛନ୍ତି, ଖାଲି ଦେଖନ୍ତୁ କେତେ ସାରା ପ୍ୟାକେଟ, କେତେ ସାରା ଆଇଟମ୍ ସବୁ ଆସିଛି। ଆଉ ତା ସବୁ ପୁରା ଭରା ଆଇଟମ୍ ସବୁ ଅଛି, ଖୋଲିବା ଗୋଟେ ଗୋଟେ, ତାପରେ ଦେଖିବା କ'ଣ ଅଛି। ତ ଏସବୁ ଡବା ଆଇଟମ୍ ସବୁ ଅଲଗା କରିଦେବା। ତ ଫାଷ୍ଟ ଆମେ ଏସବୁ କାଗଜ ଯେଉଁ ପ୍ୟାକେଟ୍ ଅଛି ଏଗୁଡ଼ା ସବୁ ଷ୍ଟାର୍ଟ କରିବା, ଦେଖିବା ଦେଖ କ'ଣ କ'ଣ ସବୁ ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, ଟୋଟାଲ 18 ତ ପ୍ରିୟା ଯାଇଛି ମାମା ଆଉ ପରିକା ଆଣିବା ପାଇଁ, ସେମାନେ ସବୁ ଆସିବେ, ତାପରେ ଗୋଟେ ଗୋଟେ ଖୋଲିକି ଖାଇବା। ବଢ଼ିଆ ବାସ୍ନା ହେଉଛି, ଆଉ ଏସିଟାକୁ ଭାବୁଛି ଟିକେ ଉପରକୁ କରିଦେବି, କାରଣ ଏଠି ଡାଇରେକ୍ଟ ମାଡ଼ ହେଉଛି, ଥଣ୍ଡା ହେଇଯିବ ଉପରୁ ଗୋଟେ ଉପରୁ। ବାସ୍ ଥା ସେତିକି କ'ଣ ହେଲା? କେତେ ଆଇଟମ୍ ଦେଉଛୁ ତ ପରି ପରି ହଁ ଆଚ୍ଛା 1, 2, 3, 4, 5, 6 ପରି ଦେଖି ପୁରା ବାଉଳା ଡାଇରେକ୍ଟ 6 ୱାନ୍ ନାହିଁ, ସେ ଡାଇରେକ୍ଟ 6 ମାରିବ। ହଉ ଦିଅ ଗୋଟେ ଖୋଲ, ଏଇଟା ଫାଷ୍ଟ ଖୋଲିବା। ତ ଏଇଟା ଫାଷ୍ଟ ଟେଷ୍ଟ କରିବା, ପୁରା ଗରମ ଅଛି। ଏଇଟା କ'ଣଟା ଲାଗୁଛି ଜାଣି ହେଉନି, ମୋତେ ଲାଗୁଛି ଚିକେନ୍ ହେଇଥିବ ବୋଧେ। ଏଇଟା ଦେଖନ୍ତୁ କେମିତି ଦେଖାହେଉଛି, ପୁରା ଚିକେନ୍ ନୁହଁ ଫିସ୍ଟା ଏଇଟା, କିନ୍ତୁ ମାନେ ପୁରା ଏମିତି ଚୁଲିରେ ଏମିତି ପଡ଼ନ୍ତିନି, ପୁରା ପୋଡ଼ା ପୋଡ଼ା ସ୍ମେଲ୍ ଆସୁଛି ହେଲା। କିନ୍ତୁ ମାଛର ଜମା ମାନେ ସ୍ମେଲ୍ ହିଁ ନାହିଁ, ମାନେ କ'ଣ କହିଲୁ ମାଛ ବୋଲି ଜାଣି ହେଉନି କ'ଣ ଖାଉଛ, ଫିସ୍ ଖାଉଛ ବୋଲି ତୁମେ ଜଣାପଡ଼ିବନି। ମାଛ ବୋଲି ଖାଲି ପୋଡ଼ା ପୋଡ଼ା ବାସ୍ନା ଆସୁଛି ହେଲା। ଆଉ ତଳେ କ'ଣ ପାଣି ଫାଣି ଏମିତି କ'ଣ ବାହାରିଲାଣି ତଳୁ, ଏଇଟା କ'ଣଟା ପୋଡ଼ା ହେଇ ତାଦୂ ପାଣି ଭରିଛୁ କ'ଣ କିଛି ଜଣାପଡ଼ୁନି। ପୋଡ଼ା ଗୋଟେ ଜାଗାରେ ପୋଡ଼ା ହେଲେ ପୋଡ଼ା ଟେଷ୍ଟ ଆସିବ ନା, ମାଛ ବୋଲି ଆପଣ ଜାଣିପାରିବେନି, ପାଟିକି ନେଲା ପରେ ଜାଣିପାରିବେ ହଁ ଏଇଟା ସଫ୍ଟ ଲାଗୁଛି ଯେହେତୁ ମାଛ, କିନ୍ତୁ ମାଛର ଯେଉଁ ଟେଷ୍ଟଟା ଥାଏ ପୁରା ଫାଲତୁ। ଏଇଟା ଦିଅ, ଏଇଟା ଖୋଲ। ତ ଏଇଟା ଗୋଟେ ଆଇଟମ୍, ଏଇଟା ବି ଏଇଟା ଚିକେନ୍ କବାବ ନିଅ, ଗୋଟେ ଗୋଟେ ନିଅ। ତ ଦେଖନ୍ତୁ ଚିକେନ୍ଟା କେମିତି ଦେଖାହେଉଛି, ଏବେ ଏଇଟା ଟେଷ୍ଟ କରିବା କେମିତି ଲାଗୁଛି ଦେଖିବା ଆଉ। ତ ଏବେ ଚଟଣି ଟ୍ରାଏ କରିବା, କାରଣ ଏ ଦୁଇଟା ଚଟଣି ଦେଇଛି, ଆଉ ଏ ଚଟଣି ଦେଖିବା କ'ଣ କ'ଣ ଦେଇଛି। ଏଇଟା ପୁରା ପୁରା ରାଗ, ଏଇଟା ବଢ଼େଇଲୁ ଯେଉଁଟା ଶୁଖିଲା ଲଙ୍କା ଚଟଣି, ଦୁଇଟା ପୁରା ମସ୍ତ ଅଛି ନା, ବହୁତ ବଢ଼ିଆ ଅଛି, ପୁରା ଲାଗୁଛି ଯେମିତି ଘରୋଇ ଚଟଣି, ଯେମିତି ଶିଳରେ ବାଟିକି ବନେଇଛନ୍ତି ସେଭଳିଆ ଫ୍ଲେଭର ଆସୁଛି। ରାଗରେ ଟିକେ ଭଲ ଲାଗିବ, ହଁ ସବୁଥିରେ ମେହୁ ବସୁଛି, ଯେମିତି ରହିବା ତା ସେମିତି ଅଛି। ରାଗ ବରି ରାଗ ତ ଗୋଟେ ଗୋଟେ କରି ସବୁ ଜିନିଷ ଖୋଲା ହେଉଛି। ତ ଏଇଟା ହେଉଛି ଭେଜ୍ ଫିଙ୍ଗର, ଯେଉଁଟାକି ପରି ଅଲରେଡ଼ି ଉଠେଇକି ଖାଇସାରିଲାଣି, ହଁ ତୁ ଖା ତୁ ଖା ଆଗା ତୁ ଖା ବିନ୍ଦାସ। ଏଇଟା ପୁରା ଭେଜ୍ ଭେଜିଟେରିଆନ୍ ମାନଙ୍କ ପାଇଁ ଠିକ୍ ଅଛି, ଦେଖନ୍ତୁ ଗ୍ରୀନ୍ ମଟର ପଡ଼ିଛି ଭିତରେ, ଟିକେ ଚଟଣି ବୁଡ଼େଇ ଖାଇଲେ ଆଉ ଗୋଟେ ମଜା ଲାଗିବ। ଭେଜ୍ରେ ଏଇ ରେଡ଼୍ ଚଟଣିଟା ଲଗେଇକି ଖାଇଲେ ଭଲ ଅଛି, ଭଲ ଅଛି। ଆଉ ଟିକେ ଗରମ ଥିଲା ଆଉ ଟିକେ ଭଲ ହେଇଥାନ୍ତା, ଯେହେତୁ ଆସୁଛି ବକ୍ସ ନା, ଏଇଟା ଟିକେ ଥଣ୍ଡା ହେଇଯାଇଛି। ହଉ ଆଉ ଗୋଟେ ବକ୍ସ ଖୋଲିବା, ବକ୍ସ ପରେ ବକ୍ସ ଖୋଲା ଚାଲିଛି। ଏଇଟା ହେଉଛି ଚିକେନ୍ ୱିଙ୍ଗସ୍, ପୁରା ତନ୍ଦୁରୀ ଟାଇପ୍ର ପୁରା ମସଲା ଦେଇଛନ୍ତି। ତ ଏବେ ଏଇଟାକୁ ଟେଷ୍ଟ କରିବା, ଦେଖନ୍ତୁ କେମିତି ଦେଖାହେଉଛି। ଯେଉଁ ସୋରିଷର ଟିକେ ହାଲକା ବାସ୍ନା ଆସୁଛି, ଆଉ ଟିକେ କ'ଣ କହିଲେ ମସଲାଟା ଟିକେ କ'ଣ କହିଲେ କାଦୁଆ କାଦୁଆ ଟାଇପ୍ର ଉପରେ ଲାଗିଛି, ଆଉ ଟିକେ ଶୁଖିଆ ଦେଲେ ଭଲ ହେଇଥାନ୍ତା। ଆଚ୍ଛା ଖୋଲା ହେଉଛି, ଖୋଲା ହେଉଛି, ହଉ ଠିକ୍ ଅଛି। ପରି ଯେଉଁଟା ଦେଲା ସେଇଟା ଖୋଲା ହେବ, ପରି ଏଇଟା ଦେଲା ତ ଓକେ ଠିକ୍ ଅଛି। ଏଇଟା କ'ଣଟା କ'ଣ ଡାଇରେକ୍ଟ ଦୁଇଟା? ଆଉ ଏଇଟା ହେଉଛି ଭେଜ୍ କବାବ, ଏଇଟା ବି ଟେଷ୍ଟ କରିବା, ଆଳୁ ପଡ଼ୁଛି ଚଳିବ ଆଉ, ବରା ଭଳିଆ ଲାଗୁଛି ଆଳୁ ଭଳିଆ ପଡ଼ିକି ହେଇଛି ଆଉ ଚଳିବ। କ'ଣଟା ଭେଜ୍ କବାବଟା ନର୍ମାଲ କହିଲି, ଆଳୁ ଚକ ବରା ବରା ଯେଉଁ କହନ୍ତିନି ସେଭଳିଆ ଲାଗୁଛି, ଅଟା ହଁ ଭେଜ୍ କବାବଟା ଏତେ ଖାସ୍ ନାହିଁ, ନର୍ମାଲ
ତ ଏଇଟା ହେଉଛି ଚିଲି ଗାର୍ଲିକ୍ ପ୍ରନ୍ ଦେଖନ୍ତୁ କେମିତି ଦେଖାଯାଉଛି, ସବୁକୁ ପୋଡ଼ିକିରି ଦେଇଛନ୍ତି ଆଉ। ଚିଲି ଯେଉଁ କହିଲେ ମାନେ ଚିଙ୍ଗୁଡ଼ି ଆସୁଛି, ପୋଡ଼ା ଫ୍ଲେଭର୍ଟା ପୁରା ଜବରଦସ୍ତ ଆସୁଛି। ଆଭରେଜ୍ ମାନେ କ'ଣ କହିଲେ, ଆଉ କିଛି ଲାଗୁନି, ଚିଙ୍ଗୁଡ଼ି ଫ୍ଲେଭର୍ ଲାଗୁଛି ଆଉ ପୋଡ଼ା ଫ୍ଲେଭର୍ ଲାଗୁଛି, ଚଳିବ, ଭଲ ଲାଗୁଛି, ମାନେ ଏତେ ବି ଖରାପ ଲାଗୁନି। ଯେହେତୁ ଚିଙ୍ଗୁଡ଼ି ତ ଭଲ ହିଁ ଲାଗେ, ମାନେ ମୋତେ ଲାଗୁଛି କ'ଣ କହିଲେ ଚୁଲିରେ ପୋଡ଼ା ହେଇଛି, ଏ ପୋଡ଼ା ଦେଖୁନାହାନ୍ତି କଳା କଳା ସବୁ ଲାଗିଛି, ଲାଗୁଛନ୍ତି ଚୁଲିରେ ପୋଡ଼ା ହେଲା ଭଳିଆ, ଆଉ ଚଳିବ। କବାବ ଆଇଟମ୍ ସବୁ ସରିଗଲା, ଏବେ ସବୁ ଦେଖନ୍ତୁ ପ୍ୟାକେଟ୍ ଆଇଟମ୍, ଯେମିତି ଆଦର ଅଛି ଲାଲ ମାଂସ, ଦମକା ମୁର୍ଗା ଆଉ ବାକି ସବୁ ଆଇଟମ୍, ଦେଖିବା କ'ଣ କ'ଣ ଅଛି। ହଁ ଆଚ୍ଛା, ଏଇଟା ଚିକେନ୍ ବିରିୟାନୀ ଭରି କ'ଣ, ତ ଦେଖନ୍ତୁ ଏଇଟା ହେଉଛି ବିରିୟାନୀର କ୍ୱାଣ୍ଟିଟି, ଦେଖନ୍ତୁ ଦୁଇଟା ହେଲା ଟଙ୍ଗିଡ଼ି, ତା ସହିତ ରାଇସ୍, ମସଲା ନାହିଁ, ପୁରା ମାନେ କ'ଣ କହିଲେ ଶୁଖା ଶୁଖା ରାଇସ୍। ତ ଟେଷ୍ଟ କରି ଦେଖିବା କେମିତି ଲାଗୁଛି, ଗୋଟେ ପିସ୍ ବି ଅଛି ଛୋଟ ପିସ୍ଟେ, ତା ସହିତ ଟିକେ ରାଇସ୍ ହାଲକା ଟିକେ। ବିରିୟାନୀ ରାଇସ୍ଟା ପୁରା କ'ଣ କହିଲେ ସଫ୍ଟ ନାହିଁ, ଗରମ ଅଛି କିନ୍ତୁ ହାର୍ଡ଼ ଲାଗୁଛି, ଆଉ ଚିକେନ୍ ଲାଗୁଛି ଆଉ, ଚିକେନ୍ର ଯାହା ହଉ ନା, ସିମ୍ପୁଲ ବିରିୟାନୀ ବୁଝିପାରିଲ, ଯେମିତି ପୁରା ତଡ଼କ୍ତା ଭଡ଼କ୍ତା ବିରିୟାନୀ ନୁହଁ, ନର୍ମାଲ ସିମ୍ପୁଲ ବିରିୟାନୀ। ଆଉ ଚିକେନ୍ ଦେଖନ୍ତୁ କେମିତି ଦେଖାଉଛି, ରୁଖା ରୁଖା ଟିକେ ଦେଖାଉଛି, ଚଳିବ ମାନେ କ'ଣ କହିଲେ ନର୍ମାଲ ଆଉ ବୁଝିପାରିଲେ, ତ ମସଲା ଟୋଟାଲ ନାହିଁ, ହଁ ପୁରା ମାନେ କ'ଣ କହିଲ ଶୁଖିଲା ଶୁଖିଲା ଥିଲେ ବି ରାଇସ୍ଟା ସେମିତି ସଫ୍ଟ ରହିବା କଥା, ଟିକେ ଘିଅ ଘିଅ ମାନେ ଆସିବା କଥା, କିଛି ଆସୁନି, ଖାଲି ଯେମିତି ଲାଗୁଛି ଯେମିତି ସେ ଏସେନ୍ସ ପକେଇକି ଦେଇଦେଇଥିଲି ବିରିୟାନୀ ଏସେନ୍ସ, ବାସିଆ ଦରକାର, ହଁ ଚାଉଳରେ ଚିକେନ୍ ବି ତାର ମାନେ ମିଶିନି କହିଲେ ଚଳେ, ଚିକେନ୍ ଅଲଗା ରାଇସ୍, ମତେ ଲାଗୁଛି ଆଉ ଚାଉଳ ମାନେ ଅଲଗା କରୁଛନ୍ତି, କରିଦେଇଛନ୍ତି ଏଇ ଦୁଇଟା ଏଥିରେ ପକେଇ ଦେଇକି ଦେଇଦିଅନ୍ତି ଆଉ, ଠିକ ନା ନାଇଁ, ଆଠରୁ ଆମେ ଯୋଉ ରୋଡ ସାଇଡ ଯୋଉ ବିରିୟାନୀ ଦିଅନ୍ତିନି ବହୁତ ବଢିଆ, ପୁରା ଫାଲତୁ, ତତେ ଭଲ ହଉଛି ମାମା, ଚାଉଳ ଭଳିଆ ଲାଗୁଛି ଦିଦି, ଆଉ ଅଛି ଯେ ଦିଦି କି ଦେ, ହୁଁ ନ ଦିଦି ପାଟିକା, ଏଇଟା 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 ଦିଦି କି, ଆ ହେଇ ଦିଦିଆ, ହଁ ଏଇଟା ହେଲା ନା, ଆ କ'ଣ ଦିଦି ନା ଝିଅ, ଦେଖନ୍ତୁ ଏଠି ଗୋଟେ ସାଲନ ଟାଇପ୍ର ଦେଇଛନ୍ତି ହେଲା, ଯେଉଁଟା ସାଲଡ଼ ଆଉ ଦେଇଛନ୍ତି ଆଉ, ଆଦରେ ପଡ଼ିଛି ଦେଖନ୍ତୁ କ'ଣ କ'ଣ ସବୁ, ଏ କ'ଣ ସବୁ ପଡ଼ିଛି, କାକୁଡ଼ି ଦେଖନ୍ତୁ ପୁରା ହଳଦିଆ କାକୁଡ଼ି ହେଲା, ପୁରା ହଳଦିଆ କାକୁଡ଼ି, ଯେଉଁଟା ଆଉ ବୁଢ଼ା କାକୁଡ଼ି, ଆଚ୍ଛା ଏଇଟା ଟିକେ ଖଟା ଖଟା ଲାଗୁଛି, ଗାଜର ଦେଇଛନ୍ତି, ଟମାଟୋ ଦେଇଛନ୍ତି, କାକୁଡ଼ି ଦେଇଛନ୍ତି, ଆଚାର ବି ଆଦରେ ଘାଣ୍ଟିକି ଦେଇଦିଅନ୍ତି, ଏଇଟା ଦେଖନ୍ତୁ ଲଙ୍କା ଆଚାର, ଆଚାର ଆଚାର ଖଟା ଖଟା ଦେଖନ୍ତୁ ଅଛି, ଏଇଟାକୁ ଆ ସହିତ ଲଗେଇ ଖାଇଲେ ଟିକେ ଭଲ ଲାଗି ପାରେ, ଭଲ ଜମା ଆଉ କ'ଣ, ଏଇଟା ଟିକେ ଏଇଟା ଯେଉଁ ଦେଇଛନ୍ତି ଏଥିରେ ପିଆଜ ଗାଜର ଆଉ କାକୁଡ଼ି, କାକୁଡ଼ି ମାନେ ବୁଢ଼ା କାକୁଡ଼ି ହେଲା, ବୁଢ଼ା କାକୁଡ଼ିକୁ ଦେଖନ୍ତୁ ମଞ୍ଜି ମଞ୍ଜି ହେଇଗଲାଣି ବୁଢ଼ା କାକୁଡ଼ିରେ, ତା ସହିତ ଆଚାର ଦେଖନ୍ତୁ ଆମର ଯେଉଁ ମିକ୍ସ ଆଚାର ଯେଉଁ ଆସନ୍ତି ଲଙ୍କା ଆଉ ଟମା ଆମ୍ବ ସବୁ ମିଶିକି ସେଇ ଆଚାରଟାକୁ ଟିକେ ପକେଇକି ଘାଣ୍ଟିକି ଦେଇଦିଅନ୍ତି ଆଉ, ହେଇଗଲା ସାଲନ ଆଉ, ତ ବାକି ରହିଲା ଏଇ ଚାରିଟା, ଆଉ ଏଥିରେ ତ ଏଇଟା ରହିଲା ତ ଛାଡ଼ନ୍ତୁ, ଇଏ ତିନିଟା ରହିଲା ମିଠା ଆଇଟମ୍, ଏ ତିନିଟା ମିଠା ଆଇଟମ୍ ରହିଲା ଆଉ ବାକି ଏ ଚାରିଟା ରହିଲା, ଏ ଚାରିଟା ଖୋଲିବା ଏବେ ଆଉ, ନାଲିଆ ମାଂସ ଭାରି ଅବିକା ପୁରା ନାଲିଆ କଲର୍ ଦେଖେ ଜଣାପଡ଼ୁଛି ମୋତେ, ଲାଲ ମାଂସ ମାନେ ପୁରା ଭଲ ଏବେ କାଶ୍ମୀର ଚିଲି ମାରି ଦେଇଥିବେ, ହଁ ଦେଖନ୍ତୁ ଭଲ ନାଲିଆ ନାଲିଆ ଆଉ, ତ ଏଇଟା ହଉଛି ଲାଲ ମାଂସ ଦେଖନ୍ତୁ ମାଂସ, ଝୋଳଟେ ଖାଇଲୁ, ଝୋଳଟେ ଖାଇଲୁ ଲାଲ ମାଂସ ନାଲିଆ ମାଂସ ଝୋଳଟେ ଖାଇଲୁ, ଇଏ ବାନ୍ତି ବାନ୍ତି ଗଲାଣି ଭାଇ, ଇଏ କ'ଣ ଭାବି, ଇଏ କ'ଣ ଭାଇ, ଏ ତ ପୁରା ତେଲ ମାନେ ଖାଲି ତେଲ ହି ତେଲ, ଖାଲି ଦେଖନ୍ତୁ ଖାଲି ତେଲ ମାନେ ଭରା ତେଲ ଏଥିରେ ଦେଇଛନ୍ତି, ଲାଲ ମାଂସକୁ ଯେତେବେଳେ ଆଣିବେ ଟିକେ ଚିପୁଡ଼ିବେ ତାପରେ ଖାଇବେ, କାହିଁକିନା ଏଇଟା ନାଲି, ଆରେ ପୁରା କଲର୍ ଦେଇଛନ୍ତି, ଚିପୁଡ଼ି ଦେଲି ଧଳା ହେଇଗଲା, ହଁ ଭଲ,
ମଟନ୍ ଟାକୁ ସିଟି ମାରିଦେଇନି, ମସଲାକୁ ଅଲଗା କରୁଛନ୍ତି, ତାପରେ ଘାଣ୍ଟିକି ଦେଇଦିଅନ୍ତି। କ'ଣ ନା ଲାଲ ମାଂସ, ଦେବ ଲାଲ ମାଂସ, ଏବେ ଧଳା ମାଂସ ହେଇଗଲା ଯେହେତୁ ମୁଁ ତାକୁ ଚିପୁଡ଼ି ଦେଲି, ଆଉ ଲାଲ ମାଂସ ହିଁ ନାହିଁ। ଏବେ ଟେଷ୍ଟ କରି ଦେଖିବା, କିନ୍ତୁ ମୋତେ ବହୁତ ରାଗ ଲାଗିଲାଣି, ଲାଷ୍ଟକୁ କହିବି ଆଉ। ମଟନ୍ ନା ସୋୟାବିନ୍, ମୁଁ ଜାଣିପାରୁନି ମୁଁ କ'ଣଟା ଖାଉଛି ଆକ୍ଚୁଆଲି। ନାଇଁ ମଟନ୍ ଟେଷ୍ଟ, ମଟନ୍ ଟିକେ ଲାଗୁଛି ମାନେ ଖାଇଲା ବେଳେ ଜଣାପଡ଼ୁଛି ମଟନ୍ ବୋଲି, ମଟନ୍ ଖାଇଲା ପରେ ଜଣାପଡ଼ୁଛି ନା ମଟନ୍ ଖାଉଛି ବୋଲି, କିନ୍ତୁ ଫାଷ୍ଟ ଟାଇମ୍ ଖାଇଲା ବେଳକୁ ଜଣାପଡ଼ୁନି ଫାଷ୍ଟ ସୋୟାବିନ୍, ତାପରେ ଭଲ ଲାଗେ ଟିକେ ପାଟିକି ଗଲେ ଜଣାପଡ଼ୁଛି ନା ମଟନ୍। ହଁ ଟିକେ ବାସ୍ନା ଆସିଲା, ତ ମୁଁ ଭାବିଥିଲି କ'ଣ କହିଲେ ଏପର୍ଯ୍ୟନ୍ତ ଯେତିକି ଆଇଟମ୍ ଟେଷ୍ଟ କରିଛି ସବୁ ଆଭରେଜ୍, କେଉଁଟା ଟୋଟାଲି ଭଲ ଲାଗିଲାନି। ଭାବିଲି ଯା ହଉ ଲାଲ ମାଂସଟା ଟେଷ୍ଟ ଲାଗିଲେ ମୁଁ ଅଜାଟା ଉଠିବ ମଟନ୍ଟା ନା, କାରଣ ଏଇ ପଇସାଟା ଟୋଟାଲ ଲାଗିଛି ପ୍ରିୟାର। ପ୍ରିୟା କହିଥିଲା କି ବାର୍ବିକ୍ୟୁ ନେସନ୍ ମଗାଇବା ଖାଇବା ହେଲା, ତାର ଇଏ ତାକୁ ଦେଖି ଦେଖି ଇଏ ବି ଡେଇଁଲା, କହିଲା ମୁଁ ବି ଖାଇବି ଆର୍ଗୁନେସନରୁ। ମାନେ କହୁଛି ଯଦି 1000 ଟଙ୍କାରେ ମୁଁ ମୋ ଫ୍ୟାମିଲି ପାଇଁ ପୁରା ହୋଲ୍ ବିରିୟାନୀ ନେଇ ଆସିଥାନ୍ତି ନା, ଆରାମସେ ଖାଇକି ଗୋଟେ ବେଳା ଆମେ ଶୋଇପଡ଼ିଥାନ୍ତୁ। ଦୁଇ ବେଳା କ'ଣ, ଗୋଟେ ବେଳା କହୁଛୁ? ଆଉ ମଟନ୍ଟା ପୁରା ଭଲ ସିଝେଇ ଦେଇଛି ହେଲା, ସିଝେଇଦେଲେ ଯେଉଁଭଳିଆ ଲାଗିବ ଜାଣିଥିବେ ଆଉ, ଦେଖନ୍ତୁ ଖାଲି ତା ଦେହରେ ଖାଲି କଲର୍ ଫଲର୍ ଦେଇକି କରୁଛନ୍ତି, ଟେଷ୍ଟ ନାହିଁ। ସବୁ ଜିନିଷ ଅତି ସିଝେଇଲେ କ'ଣ ଭଲ ଲାଗିବ, ଏସବୁ କ'ଣ ମୋତେ ମାନେ ଦେଖିଲେ ଡର ଲାଗୁଛି ଆକ୍ଚୁଆଲି। ସତ କଥା, ମୁଁ ସ୍ପାଇସି ଖାଏ କିନ୍ତୁ ଏଭଳିଆ ଖାଏନି। ସେ ବାପରେ ଇଏ ଲଚ୍ଛା ପରଟା ନା, ତେଲ ପରଟା, ଏଇଟା ପରଟା ଲେଖା ଥିଲା, ଲଚ୍ଛା ପରଟା ନୁହଁ, ମୋତେ ପରଟା ଖାଲି ଲେଖାଥିଲା। ଆପଣ ଦେଖୁଛୁ କ'ଣ ତ, ଏଇଟା ଲଚ୍ଛା ପରଟା ନୁହଁ, ଏଇଟା ହେଉଛି ମାଲବାର ପରଟା ହେଲା। ଆଉ ହଁ ମୁଁ ଏଇଟା କେବେ ଖାଇନି, ମାଲବାର ପରଟା ଗୋଟେ ଥାଏ ନା, ମାଲବାର ଏକ କରି ଗୋଟେ ଥିଲା ନା, ମାଲବାର ଏକ କରି କ'ଣ ଟେଷ୍ଟ କରିବି ଜାଣିପାରୁନି, କାହିଁକିନା ଏ ମସଲା ଭିତରେ ହାତ ପୁରା ଇଚ୍ଛା ହେଉନି ଟୋଟାଲ। ସାଇଡ୍ ସାଇଡ୍ରେ ଖାଇଦେବା, ହଁ କ'ଣ ଲାଗୁଛି, ପାଉଁଶ ପାଉଁଶ ଭଳିଆ ଲାଗୁଛି, ଆକୁ ପୋଡ଼ିକି ଦେଇଦିଏ ନା କ'ଣ। ଆପଣମାନେ ଭାବୁଥିବେ ଯେ ମୁଁ ବେଜିତ କରୁଛି କାହାକୁ କି ମୁଁ କ'ଣ ଆଡ଼ୁ ସେଠୁ କହୁଛି, ସେମିତି କିଛି ଭାବନ୍ତୁନି, କାରଣ ଆପଣ ଜାଣିଛନ୍ତି ମୋତେ ଯାହା ଲାଗେ ମୁଁ କୁହେ। ମୁଁ ବି ଭାବିଥିଲି କି 1000 ଟଙ୍କା ନେଇକି ଆସିବି ଘର ଫ୍ୟାମିଲି ସହିତ ମିଶିକି ଖାଇବି, କିନ୍ତୁ ମୋତେ ବିଶ୍ୱାସ କରନ୍ତୁ ଏତେ ରାଗ ଲାଗୁଛି କହିବାର କଥା ନାହିଁ। ଇଏ କ'ଣ ମୁଁ ଜାଣିପାରୁନି, ମୋତେ ଲାଗୁଛି ବକ୍ସରେ ଯେଉଁ ଦେଉଛନ୍ତି ସେଇଟା ଅଲଗା ଦେଉଛନ୍ତି କି ସେଠି ଖାଇଲା ବେଳକୁ ଅଲଗା ଦେଉଛନ୍ତି, କାହିଁକି ଯିଏ ବି ଖାଉଛନ୍ତି କହୁଛନ୍ତି ହଁ ଭଲ ଲାଗୁଛି ଇଏ ଲାଗୁଛି ଲାଗୁଛି, କିନ୍ତୁ ହେଇପାରେ ନହିପାରେ ମୁଁ କହିପାରିବି ସେ ମାଛ ସେଟା ଥିଲା କ'ଣ କଲମି ଫିସ୍ କବାବ ଥିଲା ନା, ପୁରା ଫାଲତୁ ଭାଇ ପୁରା ଫାଲତୁ, ତାହେଲେ କ'ଣ ଲାଗୁ ମାନେ ଆପଣ ଖାଇପାରିବେ ଜାଣିପାରିବେନି ମାଛ କହୁନି, ଜଣେ ଗୋଟେ ଏମିତି ଆଖି ବନ୍ଦ କରିଦେବି ପାଟିରେ ଜଣେ ପୁରେଇଦେବେ ସେ ଜାଣିପାରିବନି, କହିବ ଯେ ବୋଧେ ଚୁଲିରୁ କ'ଣ ବାଇଗଣ ବାଇଣ ଆଣି ପୁରେଇଦେଲା ପାଟିରେ, ପୁରା ଏଇଭଳିଆ ଲାଗିବ ସତ କଥା, କି ଜାଣିପାରିବନି ପୁରା କ'ଣ। ମାଲବାର ପରଟା ବି ବୁଝିପାରୁନି, ପୋଡ଼ା ପୋଡ଼ା ଟିକେ ଲାଗୁଛି ମାନେ ସ୍ମୋକି ଫ୍ଲେଭର, ପୋଡ଼ା ନୁହଁ ସ୍ମୋକି ଫ୍ଲେଭର ଲାଗୁଛି, ତେଲରେ ତାକୁ କରାଇକି ଦିଆଯାଇଛି ଆଉ। ଜମା ସେ ତେଲ ଭିତରେ ହାତ ପୁରାଣ ମତେ ବିଲକୁଲ ଭଲ ଲାଗୁଛି, ମତେ ବିଲକୁଲ ଭଲ ଲାଗୁନି। ଆଉ ଗୋଟେ କଥା ସମସ୍ତଙ୍କୁ କହୁଛି, ଆମର ମାନେ ଇରାଦା ନାହିଁ ଯେ ଆମେ ଖାଇବାକୁ ଖରାପ କହୁ, ପଇସା ଦେଇକି ମଗେଇଛୁ ମାନେ ଆମକୁ ବି ସେମିତି ସାଟିସ୍ଫାଏ ଲାଗିବା କଥା ଖାଇବାଟା, ଆଜି ଦିନରେ ବୋଧେ ମତେ ଆଉ ନିଦ ହବନି। 1000 ଟଙ୍କା ପଳେଇଲା ମୁଠିରେ ଭଲ, ପଇସା କଥା ନୁହେଁ ମାନେ ଟଙ୍କା କଥା ନୁହେଁ, ଖାଇଲେ ହିଁ ଭଲ ଲାଗୁନି। ମୁଁ ଯେତେ ସବୁ ଟେଷ୍ଟ କଲି ବି ଗୋଟିଏ ଖାଲି ଆମକୁ ଚିକେନ କବାବ ଆଉ ଚିକେନ ୱିଙ୍ଗସ୍ କିଛି ନାହିଁ, ଫାଲତୁ ଆଭରେଜ ବି ନୁହଁ, ଦେଖନ୍ତୁ ପୁରା ସିଝା ତ ମଟନଟା ସିଝା ଦେଉ, ଦେଖନ୍ତୁ ମୁଁ ଆକୁ ଏବେ ଚପଲି କବାବ କରିକି କରିଦେବି ଛାଡ଼ିଦେବି ଏବେ ମଟନ କହିବା ଚପଲି କବାବ ଗୋଟେ କରନ୍ତି ଏମିତି କରିକି ଛାଡ଼ି ଦିଅନ୍ତି, ସେଇଟା ଏମିତି କରିକି ଛାଡ଼ିଦେବି। ଏ କ'ଣ ଇଏ ଦେଖିଲେ ଆପଣ ନିଜେ ଦେଖନ୍ତୁ, ଇଏ କ'ଣ ଏଇଟା ମଟନ ଏମିତି କରି ଖାଆନ୍ତି, ଏମିତି ସବୁ ମଟନ କରାହୁଏ, ହଉ ଛାଡ଼ ଏଇଟା ସାଇଡ୍ କରିଦିଅ। ଗୋଲାପଜାମୁନ ବାପରେ ଗୋଟେ ଗୋଟେ ପକେଇଲାଣି, ସେ ଛୋଟ ଛୋଟ ହେଇଛି ନା ଖାଇବା ସୁବିଧା ହେଉଛି ଆଉ, ତ ମିଠାରେ ଗୋଟେ ଗୋଲାପଜାମୁନ ଟ୍ରାଏ କରିବା, ଆଉ ମିଠା ତ ମୁଁ ଖାଇବା କଥା ନୁହଁ, ଟିକେ ଛୋଟଟା ଖାଇଦେବା। ଛାଡ଼ ମୁଁ କିଛି କହିବାକୁ ଚାହୁଁନି, ଆଡ଼ୁ ସେଠୁ କହିଦେବି ଭଲ ଲାଗିବନି, କିନ୍ତୁ ଦେଖାହଉଛି ଦେଖିଲେ ଏଇଟା କ'ଣ ଏ ସବୁ ମଟନ, ଏ ସବୁ ମଟନ ତ ଦେଖନ୍ତୁ। ଏ ଡିସ୍ଟା ଆପଣ କେବେ ଦେଖିନଥିବେ, ଏଇଟା ହେଲା ମାନେ ସବୁଠୁ ବେଷ୍ଟ ଡିସ୍ ବାର୍ବିକ୍ୟୁ ନେସନ୍, ଯେଉଁଟା ହେଉଛି ମଟନ ଚକଟା। ଆପଣ ଯେତେବେଳେ ଆଣିବେ ତାକୁ ଏମିତି ଚକଡ଼ିବେ ଫାଷ୍ଟ ହେଲା, ଚକଡ଼ି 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 ଖାଇବେ, ଠିକ୍ ଅଛି ଭଲ ଲାଗିବ। ଆଉ ଖୋଲିବାକୁ ଟୋଟାଲ ଇଚ୍ଛା ହେଉନି ଯେହେତୁ ଆମେ ଆଣିଛୁ, ଆମେ ଖୋଲିବା ବାଧ୍ୟ ହଉ। ଇଏ କ'ଣ ଝୋଳ, ଡାଲ ମଖାନି ନା କ'ଣ, ଏଇଟା ଦେଇ ମୁଁ କହୁନି, ଏଇଟା ବସ୍ ଲାଗୁଛି, ଏଇଟା ସାମ୍ବଟା, ଏଇଟା ସାମ୍ବଟା ନା, ଏଇଟା ଯିଏ ବନେଇଛି ନା, ଏଇଟା ବହୁତ ବଢ଼ିଆ ବନେଇଛନ୍ତି ସତ କଥା କହୁଛି। ଡାଲ ମଖାନଟା ବି ଭଲ ଲାଗିଲା, ଏ ସାମ୍ବଟା ମୋତେ ବହୁତ ବଢ଼ିଆ ଲାଗିଲା, ଏଇଟା ଭୁଲ୍ରେ ଆସିଛି,
କାହିଁକିନା ଏଇଟା ଏଥିରେ ନଥିଲା ଏ ବକ୍ସରେ, କିନ୍ତୁ ଏଇଟା ମୋତେ ଭଲ ଲାଗିଲା ସତତା କହୁଛି, ଏଇଟା ବହୁତ ବଢ଼ିଆ ଲାଗୁଛି। ଦମକା ମୁର୍ଗ ଆଉ ଏଇଟା ଦେଖିକି ଭଲ ଲାଗୁଛି, ମାନେ ବେଶୀ ବି ତେଲ ତେଲ ନାହିଁ, ଟିକେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଟେଷ୍ଟ ହେଉଛି ରେପଟା, ଭଲ ଲାଗୁଛି, ମାନେ ଗୋଟେ ଡିଫରେଣ୍ଟ ଟେଷ୍ଟ ଲାଗୁଛି, ଡିଫରେଣ୍ଟ ଫ୍ଲେଭର ଏଇଟା ଚିକେନଟା। ଆଭରେଜ ଆଉ ଗ୍ରେଭିଟା କ'ଣ କଲେ ଟିକେ ମୋଟାଳିଆ ମୋଟାଳିଆ କାଜୁ ପଡ଼ୁଛି, ଆଉ ଏଥିରେ ପରଟା ଭଲ ଲାଗିବ, ଲଚା ପରଟା ଟିକେ ମିଠାଣି ମିଠାଳିଲେ ଭଲ ଲାଗିବ, ଚଳିବ ଆଭରେଜ, ମାନେ ଏମିତି ନୁହଁ କି ପୁରା ହଁ ଚଳିବ ଖାଇ ହେବ। ତ ସାମାନ୍ୟ ଖାଇବା ତ ସରିଗଲା, ଆଉ ଆପଣମାନେ କ'ଣ କହିବି, ପୁରା 1000 ଟଙ୍କା ପୁରା ବର୍ବାଦ, ପୁରା ପାଣିକି ଫୋପାଡ଼ି ଦେବେ ଡାଇରେକ୍ଟ, ଯାହା ଖାଇବାଟା ମଗେଇବେ ସେୟା, ଗୋଟେ ବି ଆଇଟମ୍ ହେଇଥାନ୍ତା ଯେମିତିକି ପୁରା ଟିକେ ଭଲ ଲାଗିଥାନ୍ତା, ପୁରା ଖାଇବା ୱାଓ ଲାଗିଥାନ୍ତା, କିଛି ବି ନାହିଁ, ସେମିତି କିଛି ବି ନାହିଁ, ମାନେ ଏତେ ଘଟିଆ ଜିନିଷ ବନେଇକି ଦେଉଛନ୍ତି, ଖାଲି ଚିକଣିଆ ପ୍ୟାକେଟ୍ ବନେଇକିରି ସବୁ ଲୋକମାନଙ୍କୁ ପଟି ମାରୁଛନ୍ତି, ନହେଲେ ଆହୁରି କିଛି ନାହିଁ, ଖାଲି ଏତେ ବଡ଼ ବଡ଼ ନାଁ, ମାନେ ଏତେ କଦର୍ଯ୍ୟ ଖାଇବା। ଆଉ ଆପଣମାନେ ଯେଉଁମାନେ ଆଗରୁ ମଗେଇ ଖାଇଛନ୍ତି ଆପଣଙ୍କୁ କ'ଣ ଲାଗିଥିବ ମୁଁ କହିପାରିବିନି, ମୋତେ ତ ପୁରା ଫାଲତୁ ଲାଗିଲା, ମୋତେ ଜମା ଭଲ ଲାଗିଲାନି, ମାନେ ଟେଷ୍ଟ ହିଁ ନାହିଁ, ପୁରା ଟେଷ୍ଟଲେସ୍ ଖାଇବା, ମାନେ ଏତେ ଅତରଙ୍ଗୀ ଭଳିଆ ବନେଇଛନ୍ତି ନା, ମାନେ କ'ଣ କହିବେ, ସେ ମଟନ୍ ଦେଖିଛନ୍ତି, ମଟନ୍ ଟୋଟାଲ୍ ଫୋପଡ଼ା ହେଲା, ସିଝେଇକି ପୁରା ପୁରା ଧୂଆଁ କରିଦିଅନ୍ତି ତାକୁ, ଆଉ କିଛି ନାହିଁ ତା ଦେହରେ, ମାନେ କ'ଣ ଖାଇବେ ତ, ମାନେ ଦେହ ବୁଲେଇଗଲା ମୋର, ମୁଁ କଦଳୀ ବି ଦୁଇଟା ଖାଇଲି। ଯେଉଁମାନେ ଆପଣ ଆଗରୁ ଟ୍ରାଏ କରୁଛନ୍ତି ଏସବୁ ଜିନିଷ, ନିଶ୍ଚୟ କମେଣ୍ଟ କରି କହିବେ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିବେ, କମେଣ୍ଟ କରିବା ନିହାତି ଦରକାର ଏ ଭିଡ଼ିଓରେ, ସମସ୍ତେ ବି ଜାଣିବା ଦରକାର କି କେମିତି କ'ଣ ଆକ୍ଚୁଆଲି ବାର୍ବିକ୍ୟୁ ନେସନ୍ ଦେଉଛି, କେତେ ଘଟିଆ ଜିନିଷ ଦେଉଛି ସେଇଟା ଜାଣିବା ଦରକାର। ତ ନିଶ୍ଚୟ କମେଣ୍ଟ କରିବେ ଭିଡ଼ିଓରେ, ଦେଖନ୍ତୁ ମୁଁ କେଉଁ ବ୍ରାଣ୍ଡକୁ ଖରାପ କରିବାକୁ ଚାହୁଁନି, ବୁଝିପାରିଲେ ତ, ମୋତେ ବି ଇଚ୍ଛା ଥିଲା କି ବାର୍ବିକ୍ୟୁ ନେସନ୍ ଖାଇବେ, ଯେମିତି ଆପଣମାନେ ଫାଷ୍ଟ ଫାଷ୍ଟ ଇଚ୍ଛା ଥାଏ, ମୁଁ ଯେହେତୁ ଗୋଟେ ଫୁଡ଼ି, ମୋତେ ବି ଇଚ୍ଛା ଥିଲା ନାହିଁ ଗୋଟେ ଖାଇବା ଗୋଟେ ବଡ଼ ଜିନିଷଟା, ଆଉ ପ୍ରିୟ ବି କହିଲା ଅର୍ଡ଼ର କରିବା, ମାମା ଗୋଟେ ଘରକୁ ଗୋଟେ ଜିନିଷଟା ମଗେଇଛନ୍ତି ଏତେ ଟଙ୍କା ଜିନିଷ, ଆଉ ବସି ବସି ଖାଇବେ ଏଭଳିଆ ଯଦି ବାହାରିବ କ'ଣ ଲାଗିବ, ହେଲେ ମନଟା ଖରାପ ଲାଗିବ ନାହିଁ, ତ ସେଇଭଳିଆ ଲାଗିଲା, ବୁଝିପାରୁଥିବେ ପୁରା ପୋଡ଼ିଲା ପୁରା ଅଲଗା ପ୍ରକାର ଭାଇ, ଫାଲତୁ ଜିନିଷ କେବେ ବି ମଗାନ୍ତୁନି ଘରେ। ଆଉ ଆପଣମାନଙ୍କର କ'ଣ ଏକ୍ସପିରିଏନ୍ସ ହେଲା ନିଶ୍ଚୟ କମେଣ୍ଟ କରି କହିବେ। ତ ସାମାନ୍ୟ ଟାଇମ୍ ହେଲାଣି 6:30 ଏବେ ଭାବୁଛି ଜିମ୍ ଟିକେ, ତାପରେ ଗ୍ରୀନ୍ ଟି ପି ଦେଉଛି, ଗ୍ରୀନ୍ ଟି ପିଲା ପରେ ଯିବି ଜିମ୍ ଯିବି, ତାପୂର୍ବରୁ ପୁଣି ଗାଡି ଆଣିବାର ଅଛି, ଗାଡ଼ିଟା ମୁଁ ଆକ୍ଚୁଆଲି ଭୁଲି ଯାଇଛି ଟୋଟାଲ, ମାନେ ଗାଡ଼ିଟା ଦେଇକି ଆସିବି ଟୋଟାଲ ଭୁଲି ଯାଇଛି, ସନ୍ଧ୍ୟା ହେଲାଣି, ସେ ଧୁଆ ଦିଗରେ ରଖିଥିବେ, ଗାଡ଼ିଟା ନେଇକି ଯିବି ଜିମ୍, ତାପରେ ରିଟର୍ନ କରିବି ଆଉ। ତ ମୋତେ ଏଠୁ ଚାଲି ଚାଲି ଯିବାକୁ ପଡ଼ିବ ସର୍ଭିସ୍ ସେଣ୍ଟର ପର୍ଯ୍ୟନ୍ତ, ସେଠୁ ଗାଡ଼ି ନେଇକି ତାପରେ ଜିମ୍କୁ ଯିବାକୁ ପଡ଼ିବ ଆଉ। ଭଲ ହେଲା ଗୋଟେ ଏକ୍ସରସାଇଜ୍ ହେଇଯିବ ଆଉ ଜିମ୍ ଗଲା ପୂର୍ବରୁ, ପୁରା ଷ୍ଟେପ୍ ଚାଲିଛି ଗୋଟେ ପରେ ଗୋଟେ। ତ ଫାଇନାଲି ଆସିକି ଗାଡ଼ି ପାଖରେ, ଆଉ ବଗିର ପୁରା ଗାଧେଇ ଗାଧେଇ ପୁରା ଚିକଣ ଚକଣ ହିଁ ଦେଖାଯାଉଥିବ, ସତ କଥା ଏ କଲର୍ଟା ନା, ମାନେ ଯେତେବେଳେ ଧୁଆ ହେଇଯିବ ପୁରା ଚିକଣ, କିନ୍ତୁ ଧୂଳି ବି ଜଲ୍ଦି ହେଇଯାଉଛି, ମେଣ୍ଟେନ୍ କରିବା ଭାରି କଷ୍ଟ, ପୁରା ରେଡ଼ି ପୁରା ଚିକଣ ହେଇଯାଇଛି ଆଉ। ଗରମ ଯେଉଁ ଭଳିଆ ହେଉଛି, ଚାଲିଚାଲି ଆସିଲି ଝାଳ ଦେଖିଲି ପୁରା ଅଲଗା ଲେବୁଲ, ରେଡ଼ି ଏ ଝାଳ କଥା କହିବ ଦିନେ ଆ ଦିନେ। ଦେଖନ୍ତୁ 1585 ଷ୍ଟେପ୍ ଟୋଟାଲ, ମୋତେ ଡେଲି 6000 ଷ୍ଟେପ୍ ଦରକାର, ଦୁଇ ଦିନ ହେଲା ବନ୍ଦ ଥିଲା ବୋଲି ଦେଖନ୍ତୁ ପେଟ୍ରୋଲ ପମ୍ପରେ କେତେ ଭିଡ଼, ଏବେ ଭିଡ଼ ଅଛି। ତ ଫାଇନାଲ ଆସିକି ଜିମ୍ ଭିତରେ, ଏପଟେ ଏରୋବିକ୍ସ ରୁମ୍ଟା ଟୋଟାଲ ଖାଲି, କାହିଁକିନା ସନ୍ଧ୍ୟାବେଳେ ଟିକେ କମ୍ ଲୋକ ଆସୁଛନ୍ତି, ଆଉ ସବୁବେଳେ କ'ଣ କହିଲେ ଯେତେ ଫାଙ୍କା ମାଙ୍କା ରହିବ ନା ଖେଳିବା ବେଶୀ ମଜା ଲାଗେ, ହେଲା କିଛି କିଛି ଟେନସନ୍ ନାହିଁ ଆରାମସେ। ତ କିନ୍ତୁ ଗୋଟେ ପିଲା ୱେଟ୍ କରାଯାଇଛି ଚନ୍ଦନକୁ, ଚନ୍ଦନକୁ କୁହାଯାଇଥିଲା କିନ୍ତୁ ଚନ୍ଦନ ଯାଇ ଆସି ପହଞ୍ଚିନି, ତାକୁ କହିଛି ଏବେ ଆସି ପହଞ୍ଚି, ଆସିଲେ ମିଶିକି ଷ୍ଟାର୍ଟ କରିବ। ଘଣ୍ଟେ ଅପେକ୍ଷା କଲା ପରେ ବାବୁ ଆସିକି ପହଞ୍ଚାଇଛନ୍ତି ଖେଳିବା ପାଇଁ, ହେଲା ମୁଁ କହିଲି ଗୋଟେ କାମ କର, ତମେ ଗୋଟେ ରାଲି ଯେଉଁ ଯାଆନ୍ତିନି ଜିମ୍ ଉପରେ ବସିକି ଆସ, ଯାଉଛ ବୋଲି ଜିମ୍ ସମସ୍ତେ ଜାଣିବେ, ଟାଉଲ୍ ଖୋଜାଖୋଜି କରିକି ଘଣ୍ଟା ଖୋଜାଖୋଜି କରିକି ଆସିଲି, ହେଲା ହଉ ଷ୍ଟାର୍ଟ କରିବା ଏବେ ଖେଳ, ଟିକେ ଷ୍ଟାର୍ଟ କରି ତାର ଯିବା ଆଉ, କାରଣ ଏଇଠି ତ ଏତେ ଗରମ ହେଉଛି, ଏଇଠି ହିଁ ଝାଳ ବାହାରି ପଡ଼ୁଛି, ସେମିତି ଖେଳିବ ଅଟୋମେଟିକ୍ କମିଯିବ ଆଉ, କ'ଣ ଦରକାର ନାହିଁ, ସେ ଖାଲି ଆସିକି ଏଇଠି ଖଟି କରିକି ଯିବା, ତ ବହୁତ କଥା ହେଲା, ଏବେ କାମ କରି ଦେଖିବା, ରେଡ଼ି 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 ଚାଲୁ, ହଁ ସକାଳେ ରନିଂ କରିବା ଆଉ, କ'ଣ ଆଉ। ତ ସାଙ୍ଗମାନେ କସରତ ଖତମ, ଏବେ ଯାଉଛି ଘରକୁ, ପୁରା ହାଲିଆ, ରାତିରେ ଗୋଟେ ବଢ଼ିଆ ନିଦ ହେବ, କିନ୍ତୁ ଶୋଇ ହେବନି, କାହିଁକି ଏବେ ଗଲେ ଫେର ଭିଡ଼ିଓ ଏଡ଼ିଟ୍ କରିବାକୁ ପଡ଼ିବ, ମେନ୍ ଟେନସନ୍ ସେଇଟା, ଯିବି ମାନେ ଭିଡ଼ିଓଟା ଯେମିତି ହେଲେ ଏଡ଼ିଟ୍ କରିବି, ଆପଣମାନେ କହୁଛନ୍ତି ଭାଇ ଡେଲି ବ୍ଲଗ୍ କରନ୍ତୁ ଆଉ ଇସବୁ କରନ୍ତୁ, ଆପଣମାନେ ଯେଉଁ କମେଣ୍ଟ କରୁଛନ୍ତି ମୁଁ ଟିକେ ମୋଟିଭେଟ୍ ହେଇ, ସତ ଦେଖୁଛି
ଆପଣ ସେମିତି ସପୋର୍ଟ କରନ୍ତୁ, ଭିଡ଼ିଓ ରେଗୁଲାର ଆସିବ, ରେଗୁଲାର ପୁରା ଆଣିବାକୁ ଚେଷ୍ଟା କରିବି, ଆଉ ସକାଳେ ହିଁ କାଲି ଆସିବ ଆପଣ। ଆଉ ଗୋଟେ ଜିନିଷ ମୁଁ ଯେମିତି କହିଥିଲି, ଯଦି ନୋଟିଫିକେସନ୍ ବେଲ୍କୁ ଅଲ୍ କରୁନାହାନ୍ତି ସେଇଟା ଯାଇକି ଦେଖିଦିଅନ୍ତୁ ଅଲ୍ କରିସାରିଲେ, କାହିଁକିନା ନୋଟିଫିକେସନ୍ ସମସ୍ତଙ୍କୁ ଯାଉନି। ତାପରେ ଆପଣମାନେ କହୁଛନ୍ତି ଭାଇ ଭିଡ଼ିଓ ଆସୁନି, ଭାଇ ଭିଡ଼ିଓ କାହିଁ ପକାଉନ, ଇନଷ୍ଟାରେ ମୋତେ ମେସେଜ୍ କରୁଛନ୍ତି, କିନ୍ତୁ ମୁଁ କହୁଛି ମୁଁ ତ ଭିଡ଼ିଓ ପକାଇଛି, ତ ସେଇ ଜିନିଷଟା ପ୍ରୋବ୍ଲେମ୍ ହେଉଛି। ତ ଯାଇକି ଦେଖିଦିଅନ୍ତୁ ବେଲ୍ ଯେଉଁ ଆଇକନ୍ ଥିବ ଅଲ୍ ଅଛି ନା ନାହିଁ, ତ ସେଇଟା ଟିକେ ରଖିବା ଦରକାର, ତ ସେଇଟା କରିଦିଅନ୍ତୁ। ତ ସାଙ୍ଗମାନେ ଆଜି ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ, ଯଦି ଭଲ ଲାଗିଲା ନିଶ୍ଚୟ ସାଙ୍ଗ ମୋତେ ସେୟାର କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ରହିଲି, ଜୟ ଜଗନ୍ନାଥ। Tell me pretty lies, look me in the face, tell me that you love me, even if it's fake.